ମାର କୂଳରେ ବଢ଼ି ପୁଅ ଶିଖେ ବାଟ ଚାଲି ସେହି ଋଣ ଶୁଝିବାକୁ କେଉଁ ପୁଅ ଯିବ ବୋଲି ମାର ପଣତରେ ଆମେ ପରା ଆଜି ଯାଏ ମୁହଁ ପୋଛୁଛେ। ମାର ପଣତରେ ଛାଇ ଆମେ ପରା ଆଜି ଯାଏ ବି ପାଉଛେ। ଆପଣ କହିଲେ ସେ ମା କୁଆଡ଼େ ଯିବାକୁ ଟିକେ ମନ କରିବ, ଆମେ ନେଇପାରିବାନି। ଆରେ ଯିଏ ଆମକୁ ଦଶ ମାସ ଦଶ ଦିନ ଗର୍ଭରେ ରଖି ସଂସାରକୁ ଆଣିଲା, ବଢ଼େଇ କୁଢ଼େଇ ଏଡ଼ିକିଟିଏରୁ ଏଡ଼ୁଟିଏ କରିଛି, ତାକୁ ଗଙ୍ଗା ସ୍ନାନ ପାଇଁ ନେବା କ'ଣ ଆମ ପାଇଁ କଷ୍ଟ କଥା? ସେଥିପାଇଁ ତ ବା କାନ୍ଧରେ ଆମର ଗଙ୍ଗାଜଳ, ଡାହାଣ କାନ୍ଧରେ ଆମ ମା। ମା କ'ଣ ଗଙ୍ଗାଜଳ ଠାରୁ କମ୍ ପବିତ୍ର ନା କ'ଣ? ମନରେ ବିଶ୍ୱାସର ବୌଦକୁ ଠୁଳ କରି ଶ୍ରବଣ କୁମାର ପରି ମାକୁ କାନ୍ଧରେ ବସାଇ କାଉଡ଼ିଆ ଭାବେ ବାହାରିଛନ୍ତି ଉତ୍ତରାଖଣ୍ଡର ଦୁଇ ଭାଇ ଭୀମ ଓ ରାମ। दिक्कत का सामना कुछ कर नहीं पड़ रहा जी, कुछ नहीं करना पड़ रहा जी। कैसा लग रहा है ऐसी गर्मी भी? बहुत अच्छी लग रहा है जी। भगवान बड़ा बाबा शक्ति दे रहा है, हिम्मत नहीं हरा रहा जी, हिम्मत दे रहा है बड़ा बाबा। मैं अपनी मम्मी का रुके पीठ पे घुमा कर लाऊँ, मैं अपने कंधों पर लाऊँ। गंगा स्नान करवाया, लेके जा रहे हैं इसलिए भी कंधे पर लेकर जा रहे हैं। कितना लंबा सफर है? यहाँ से 25 लगभग 150 किलोमीटर का सफर है। हरिद्वार प्रथमे माँ सोमवती को ଗଙ୍ଗାରେ ଦର୍ଶନ କରାଇବା ସହ ବୁଡ଼ ବି ପକାଇଛନ୍ତି, ଆଉ ତାପରେ ମାଙ୍କର ଇଚ୍ଛା ମୁତାବକ କାଉଡ଼ିଆ ଭାବେ ବାହାରିଛନ୍ତି ଶିବ ଦର୍ଶନରେ। ମା ସୋମବତୀଙ୍କ ମନ ବି କୁଣ୍ଠେ ମୋଠ। ଆଜିକାଲି ଦୁନିଆରେ ମାକୁ ଯେତେବେଳେ ପୁଅମାନେ ଜରାଶ୍ରମରେ ଛାଡ଼ୁଛନ୍ତି, ନାନା ଯାତନା ନିର୍ଯାତନା ଦେଉଛନ୍ତି, ସେତେବେଳେ ପୁଅମାନଙ୍କ ଏଭଳି ନିଷ୍ଠା, ଭକ୍ତି, ସ୍ନେହ, ପ୍ରେମ ଦେଖି କେଉଁ ମା ବା ଖୁସି ନ ହେବ ଆପଣ କହୁନାହାନ୍ତି? ମୁଁ ନୂଆ ଗଲା ଏମାନଙ୍କୁ ଆଶୀର୍ବାଦ ଦଉଙ୍ଗି। ଆଚ୍ଛା ଜୀ, ଭଗବାନ ଇନକି ମନ କି ଭାବନା ପୁରି କରା, ଯୋ ଇ ମେରେ ଲିଏ କର ରହେ ମନ ମନ ଆରା କେ ଭଗବାନ ଇନକୁ ଖୁବ ଦେବେ। ଇ ମୁଝେ ନୂଆ ଗଲା ଏ, ହଁ ଇ ମେରି କର ରେ, ହଁ ଇ ମେରି କର ରେ, ହଁ ମୁଝେ ହରକି ପେଟ ବା ନୂଆ ଗଲା ଏ, ମେରି କାବଡ଼ ଲେକା ଜାଣ ଲଗ ରେ, ହଁ शिव जी महाराज इनको बहुत देवे। हम हरिद्वार से, हरकी पौड़ी से केरना जाएंगे जी, मतलब शामली के पास में। तो मन में कैसे आया? बस ये मन में ये थी, हम अपनी मम्मी जी को गंगा जी नहा गला में हरिद्वार, मतलब अपने खड़े कंधे भी बिठा के, मतलब आज के टाइम में कैसा लग रहा है? हमें अच्छा लग रहा है, हम अपनी मम्मी जी को खड़े मतलब लेके जा रहे, यात्रा कर रहे हैं। मतलब सतरे उत्तराखंड रे दृश्य आज समाज पाई ଆଲୋକବର୍ତ୍ତିକା ସଦୃଶ। ପୁତ୍ର ସୁଖ ବା ବଂଶ ବୃଦ୍ଧିର ଚାରା ରୋପଣ ପାଇଁ ମଣିଷ ଯଦି ପୁଅ ଖୋଜୁଥାଏ, ତାହାହେଲେ ହୁଏତ ସେ ବାରମ୍ବାର ଠକିପାରେ। ପୁଅ ହେବ ତ ଏମିତି ଯିଏ ମା ପାଇଁ 13 ନଈ 7 ଦରିଆ ଡେଉଁଥିବ, କାନ୍ଧରେ ବସାଇ ମାକୁ ଜଗତ ବୁଲାଉଥିବ, ମାର ଇଚ୍ଛା ପୂରଣ ପାଇଁ ଜହ୍ନରେ ପାଦ ଧୋଇବାକୁ ବି ରାଜି ଥିବ। ତେବେ ଯାଇ ସିନା ପୁତ୍ର ଜନ୍ମର ସାର୍ଥକତା ପ୍ରତିପାଦିତ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।